କେନ୍ଦ୍ରର ମୋଦୀ ସରକାର ରାଜ୍ୟର ନବୀନ ସରକାରଙ୍କର ଜନବିରୋଧୀ ନୀତି, ଦର ବୃଦ୍ଧି, ବେକାରୀ, ସିବିଆଇ, ଇଡିର ଦୁରୁପଯୋଗ, ଧର୍ମ ନାଁରେ ଦେଶର ଭାଇଚାରକୁ ନଷ୍ଟ କରିବା, ଦୁର୍ନୀତି, ଗଣତନ୍ତ୍ର, ସମ୍ବିଧାନ ବ୍ୟବସ୍ଥା ଉପରେ ଆକ୍ରମଣ ପ୍ରଭୃତି ଘଟଣାକୁ ନେଇ ଆଜି ଗଞ୍ଜାମ ଜିଲ୍ଲା କଂଗ୍ରେସ ପକ୍ଷରୁ ବ୍ରହ୍ମପୁର ଆର୍ଡିସ୍ ଅଫିସ୍ ଆଗରେ ଶହ ଶହ କଂଗ୍ରେସ କର୍ମୀ ବିକ୍ଷୋଭ କରିବା ସହ ଜେଲ୍ ବାହାର ଆନ୍ଦୋଳନରେ ସାମିଲ ହୋଇଥିଲେ। କଂଗ୍ରେସ ବକ୍ତାମାନେ ମୋଦି ସରକାରଙ୍କର ସମସ୍ତ ଜନବିରୋଧୀ ନୀତିଙ୍କୁ ପାର୍ଲାମେଣ୍ଟ ଭିତରେ ଓ ବାହାରେ ନବୀନ ପଟ୍ଟନାୟକଙ୍କର ସମର୍ଥନ କରୁଥିବା, ରାଜ୍ୟରେ ଚିଠିପଣ୍ଡ ଦୁର୍ନୀତି ଓ ଖଣି ଦୁର୍ନୀତି, ମୋଦି ନୀରବ ରହିବା ଘଟଣାକୁ ନିନ୍ଦା କରିବା ସହ ବିଜେପି ଓ ବିଜେଡି ଏକ ଅଭିନୟ ବୋଲି କହିଥିଲେ। ଏହା ସହ ଗଞ୍ଜାମ ଜିଲ୍ଲାକୁ ଗତ 23 ବର୍ଷରେ ନବୀନ ସରକାର ସମ୍ପୂର୍ଣ୍ଣ ଅବହେଳା କରିବା, କୌଣସି ଶିଳ୍ପ କାରଖାନା ନ କରିବା, ଜଳସେଚନ, ବେକାରୀ, ଦାଦନ, ଚାଷୀ ଆତ୍ମହତ୍ୟା, ହସ୍ପିଟାଲରେ ଡାକ୍ତର ଅଭାବ, ସ୍କୁଲ କଲେଜରେ ଶିକ୍ଷକ ଅଭାବ ଆଦି ଘଟଣାରେ ନବୀନ ପଟ୍ଟନାୟକଙ୍କର ବିକାଶ ମିଥ୍ୟା ପ୍ରଚାରକୁ ପଦାରେ ପକାଇ ଦେଇଛି। ଜିଲ୍ଲାର 5 ଲକ୍ଷ ଯୁବକ ଦାଦନ କଂଗ୍ରେସ ସମୟରେ ହୋଇଥିବା ଶିଳ୍ପଗୁଡ଼ିକୁ ନବୀନ ସରକାର ବନ୍ଦ କରିଥିଲେ। ଆସ୍କା ସୂତାକଳ ବନ୍ଦ, ଚିନି କାରଖାନା ବିକାଶ ନାହିଁ, କିଆ ଫୁଲ ମାଛ ଚାଷଙ୍କୁ ପ୍ରଚଳନ ନାହିଁ। ଏହି ପରିପ୍ରେକ୍ଷୀରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଦରବୃଦ୍ଧି ରୋକିବାରେ ବିଫଳ ହୋଇଛନ୍ତି। ପ୍ରତିଦିନ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ ଦରବୃଦ୍ଧି ଘଟୁଛି। ଖାଇବା, ତେଲ, ଡାଲି କଥା ନ କହିଲେ ଭଲ। ଚାଷୀ ତାର ଚାଷର ଉପଯୁକ୍ତ ମୂଲ୍ୟ ପାଉନାହିଁ। ଶିକ୍ଷାର ଘରୋଇକରଣ ଓ ରାଷ୍ଟ୍ରୀୟତା ଶିଳ୍ପକୁ ବିକ୍ରି ଚାଲିଛି। ରେଲ ଓ ବସ୍ ଭଡ଼ା ବୃଦ୍ଧି ଚାଲିଛି, କିନ୍ତୁ ଉଭୟ ମୋଦୀ ଓ ନବୀନ ନିରବଦ୍ରଷ୍ଟା ସାଜିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ ବରିଷ୍ଠ କଂଗ୍ରେସ ନେତା ଶ୍ରୀ ରଶ୍ମିରଞ୍ଜନ ପଟ୍ଟନାୟକ, ପ୍ରଫୁଲ୍ଲ ପଣ୍ଡା, ଦେବୀ ବିଷୋଇ, ମହେଶ୍ୱର ପାତ୍ର, ଦଣ୍ଡପାଣି ପାତ୍ର, ସଂଗ୍ରାମ ମହାନ୍ତି, ସୁଜିତ ସ୍ୱାଇଁ, ପ୍ରଶାନ୍ତ ବିଷୋଇ, ଦେବାଶିଷ ମହାନ୍ତି, ବିକାଶ ନାୟକ, ବୃନ୍ଦାବନ ଖଟେଇ, ନିରଞ୍ଜନ ପାଣିଗ୍ରାହୀ, ଭୋକାଲି ସେଠୀ, ବନଚା ପଣ୍ଡା, ସୁଭାସିନ ପଟ୍ଟନାୟକ, ଗୀତା ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ରମେଶ ଜେନାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଓ ବରିଷ୍ଠ କଂଗ୍ରେସ ନେତା ଶ୍ରୀ ପୀତବାସ ପଣ୍ଡା ସଭାପତିତ୍ୱ କରିଥିଲେ। ଆଜିର ଯୋଉ ଦରଦାମ ବୃଦ୍ଧି ବିଷୟରେ ଏଆଇସିସି ତରଫରୁ ଯୋଉ ଡାକରା ଦିଆଯାଇଥିଲା, ଆଜି ପିସିସି ତରଫରୁ ଷ୍ଟେଟ ପିସିସି ପ୍ରେସିଡେଣ୍ଟଙ୍କର ଆଦେଶ କ୍ରମେ, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟଙ୍କ ଆଦେଶ କ୍ରମେ ଆଜି ପ୍ରଭାରୀ ଆମର ପିସିସି ପ୍ରଭାରୀ ନକୁଲ ନାୟକ ସାର୍ ଆସିଛନ୍ତି ଏକ୍ସ MP। ସେ ତ ବହୁତ କିଛି କଥା କହିଲେ, ଆପଣ ଜାଣିଛନ୍ତି ଦରଦାମ ବୃଦ୍ଧି ବିଷୟରେ, ବେଶୀ ମୁଁ ଆଉ ଏକ୍ସପ୍ଲେନ୍ କରିବିନି ଟାଇମ୍ର ଅଭାବ ଯୋଗୁଁ। କିନ୍ତୁ ମୁଁ ଗୋଟେ କଥା କହୁଛି, ଆପଣମାନେ ଜାଣିଛନ୍ତି ଲୋକମାନଙ୍କୁ ଗୋଟେ ଆହ୍ୱାନ ଦେଉଛି, ଶୁଣନ୍ତୁ, ଯେତେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଭାଗିଦାର ଅଛି ଟ୍ୟାକ୍ସରେ, ସେଥିରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନବୀନ ପଟ୍ଟନାୟକର ବି ମଧ୍ୟ ଭାଗିଦାର ଅଛି। ଖାଲି ଯେବି ନରେନ୍ଦ୍ର ମୋଦିକୁ ବ୍ଲେମ୍ କରିବାଟା ଠିକ୍ ହେବନି, ସେଥିରେ ନବୀନ ବାବୁଙ୍କର ପୁରା 100% ହାତ ଅଛି। ଯଦି ସେ ଚାହିଁପାରିବେ, ସେ ଯେଉଁ GST ବଢ଼ିଛନ୍ତି ସେଥିରେ ବହୁତ ପଇସା ସେ କମ୍ କରିଦେଇପାରିବେ, ତାଙ୍କର ଇଚ୍ଛା ଶକ୍ତି ନାହିଁ। ତାଙ୍କର ଇଚ୍ଛା ହେଉଛି କି ଓଡ଼ିଶା ଲୋକ ମଦୁଆ ହୁଅନ୍ତୁ, ଅନଏଜୁକେଟେଡ଼ ହୁଅନ୍ତୁ, ମୁଁ ଆଉ 30 ବର୍ଷ ଶାସନ କରିବି, 100 ବର୍ଷ ପର୍ଯ୍ୟନ୍ତ ଶାସନ କରିବି, ସେଇଟା ହେଲା ତାଙ୍କର ଉଦ୍ଦେଶ୍ୟ। କିନ୍ତୁ ତାଙ୍କର କୌଣସି ୱେଲଫେୟାର ଡେଭଲପମେଣ୍ଟ କରିବା ନାଁରେ କିଛି ନାହିଁ। ମୁଁ ଆଉ ଗୋଟେ କଥା କହିଦେଉଛି, ଯେଉଁ ବ୍ୟୁରୋକ୍ରାଟ୍ସ ମାନେ ଅଛନ୍ତି, ଏତେ ନିର୍ମଳ ସ୍ୱଚ୍ଛ ଶାସନ ଚଲିଛନ୍ତି ଓଡ଼ିଶାରେ ଗୋଟେ 20 ବର୍ଷ 23 ବର୍ଷ ହେଲା, ଏତେ ବୁଦ୍ଧି ଅଛି, ଏତେ ତାମିଲନାଡ଼ୁର ବଡ଼ ବଡ଼ ବିଜ୍ଞ ଲୋକମାନେ ବସିଛନ୍ତି, ମୁଁ ତାଙ୍କୁ ଖାଲି ଗୋଟେ ଅନୁରୋଧ କରୁଛି, ଭାଇ ଟିକେ ରେଟ୍ଟା ଲୋକଙ୍କର ଯେଉଁ ଦୁଃଖ ଦଶା ସେଇଟା ତ କମ୍ କରିଦିଅ। ତମେ ଲୁଟ ଓଡ଼ିଶାକୁ, ତମକୁ ଜଗନ୍ନାଥ ଚାନ୍ସ ଦେଇଛନ୍ତି, ତମେ ଲୁଟ, ମାଇନ୍ସ ଲୁଟ, ପାଣି ଲୁଟ, ବାଲି ଲୁଟ, ମଣିଷ ଲୁଟ, ମନ୍ତ୍ରୀମାନଙ୍କ ଦ୍ୱାରା ମା ଭଉଣୀକୁ ରେପ୍ କରିବା, କିନ୍ତୁ ଗରିବ ଲୋକଙ୍କୁ ଟିକେ ଠିକ୍ କର, ଗରିବ ଲୋକଙ୍କର ଦୁଃଖ ଦୁର୍ଦ୍ଦଶାକୁ ଟିକେ ଦୂର କର, ଏତିକି କହିବାକୁ ଚାହୁଁଛି। ଜୟ ହିନ୍ଦ, ଜୟ କଂଗ୍ରେସ। ବ୍ରହ୍ମପୁର ଜଗନ୍ନାଥ ସାହୁଙ୍କ ରିପୋର୍ଟ, ସକାଳ ଖବର।